ପୂର୍ବ ଶତ୍ରୁତାରୁ ପୁଣି ଥରିଲା ପଦ୍ମକେଶରୀପୁର। ନିର୍ଜନ ରାତିରେ ଘନ ଘନ ବୋମା ମାଡ଼, 15ରୁ ଉର୍ଦ୍ଧ ରକ୍ତାକ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି। ଶାନ୍ତି ଫେରାଇ ଆଣିବାକୁ ପୋଲିସ ଓ ଗାଁ ମୁରବୀଙ୍କ ପ୍ରୟାସ। ଏ ଦୃଶ୍ୟ 8 ମାସ ତଳର, ଆଉ ଏହି ଦୃଶ୍ୟ ଗତକାଲିର। କେତେବେଳେ ସୁଧ କାରବାର ତ ଆଉ କେତେବେଳେ ନିର୍ବାଚନୀ ହିଂସା। ଶନିବାର ରାତିରେ ପଦ୍ମକେଶରୀପୁର ତଳସାହି ଓ ମଝିସାହି ମଧ୍ୟରେ ଗଣ୍ଡଗୋଳ ଚରମ ରୂପ ନେଇଛି। ଦେଖନ୍ତୁ ଏହି ଦୃଶ୍ୟ, କିଭଳି ଗାଁ ଦାଣ୍ଡରେ ହୋଇଛି ଘନ ଘନ ପେଟ୍ରୋଲ ଓ ସୁତୁଲି ବୋମା ମାଡ଼। ଘଟଣାସ୍ଥଳରେ ପହଞ୍ଚିବା ପରେ ଉତ୍ତ୍ୟକ୍ତ ଲୋକଙ୍କ କୋପରୁ ବଞ୍ଚିପାରିନି ପୋଲିସ। ଲୋକଙ୍କ ଢେଲା ମାଡ଼ରେ ଆହତ ହୋଇଛନ୍ତି ପୋଲିସ କର୍ମଚାରୀ। ଖବର ପାଇ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଘଟଣାସ୍ଥଳରେ ପହଞ୍ଚି ସରଜମିନ ଯାଞ୍ଚ କରିଛନ୍ତି। ସିଚୁଏସନକୁ କଣ୍ଟ୍ରୋଲ ଆମେ କରିପାରିଲୁ। ଯାହା ଜଣାପଡ଼ୁଛି ଘଟଣାରେ ଦୁଇ ଜଣଙ୍କୁ ସିମ୍ପଲ ଇଞ୍ଜୁରି ଆସିଛି, ଆଉ ଫୋର୍ସ ଆମେ ଏଠି ଡିପ୍ଲୟ କରିଛୁ। ବର୍ତ୍ତମାନ ସବୁ ସିଚୁଏସନ ଅଣ୍ଡର କଣ୍ଟ୍ରୋଲ ଅଛି, ଆଉ ଆମେ ପ୍ରେଜେନ୍ସ ଏଠି ବନେଇକି ରଖିବୁ, ଆଉ ଜାଣିବାକୁ ଚେଷ୍ଟା କରିବୁ କି ଏ ଯେଉଁ ରିସେଣ୍ଟ ଘଟଣା ହେଲା ସେଇଟା ତା'ର କାରଣ, ତା ପଛରେ କ'ଣ କାରଣ ଥିଲା ଆଉ କ'ଣ ପାଇଁ ଏ ଘଟଣା ହେଇଛି। ରାତି ପ୍ରାୟ 11 ବେଳେ ତଳସାହିର କିଛି ଯୁବକ ପଞ୍ଚାୟତ ନିର୍ବାଚନକୁ ନେଇ ମଝିସାହିର ଜଣଙ୍କ ଘରକୁ ପେଟ୍ରୋଲ ବୋମା ଫିଙ୍ଗିଥିଲେ। ଶବ୍ଦ ଶୁଣି ମଝିସାହିର ଶତାଧିକ ଲୋକେ ଏକାଠି ହୋଇ ଠେଙ୍ଗା ଖଣ୍ଡା କଟୁରୀ ଭୁଜାଲି ଧରି ପ୍ରତି ଆକ୍ରମଣ କରିଥିଲେ। ତଳସାହିର ଯୁବକଙ୍କ ଘର ଉପରକୁ ବୋମା ଫୋପାଡ଼ିଥିଲେ। ପୂର୍ବ ପ୍ରସ୍ତୁତି ମୁତାବକ ବିଦ୍ୟୁତ ସଂଯୋଗ କାଟି ଦେଇଥିଲେ। ଖବର ପାଇ ପୋଲିସ ଗାଁରେ ପହଞ୍ଚି ଆହତଙ୍କୁ ହସ୍ପିଟାଲ ନେବା ସହ ମୁରବୀଙ୍କ ସହାୟତାରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଉତ୍ତ୍ୟକ୍ତ ଲୋକଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରିଥିଲା। ଚାପା ଉତ୍ତେଜନା ଥିବାରୁ ଗାଁରେ 2 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ତାଙ୍କର ପ୍ରଥମ ମେନ୍ ହିସା ହେଲା ସେ ଭୋଟ ଯୋଗୁଁରୁ। ଆଜ୍ଞା, ଆମେ ଭୋଟ ଦେଇନୁ ତାଙ୍କୁ, ତେଣୁକରି ସଦାବେଳେ ଆମ ଉପରେ ସଦାବେଳେ ଆଟାକ୍ କରୁଛନ୍ତି। ସେ ସଞ୍ଜୁ ଦାସ, ତା ପୁଅ ହେଉଛି ପମା ଦାସ, ଆଉ 2 ଜଣ କ'ଣ ଆସିଥିଲେ ବୋତଲରେ ଗୋଟେ ବାଡ଼େଇ ଦେଲେ। ସେଠୁ ମୋ ଭାଇ 2-3 ଜଣ ଭାଇ ଥିଲେ, ସେମାନେ ହୋ ହାଲା କରି ଦୌଡ଼ି ଆସିବାରୁ ସେଠୁ ସବୁ ପଳେଇଲେ ସବୁ ପଛକୁ। ବର୍ତ୍ତମାନ ସମାଧାନ 1 ବର୍ଷ ହେଇଗଲାଣି, ପ୍ରଶାସନ ଏହାର ବିଧିବଦ୍ଧ ବ୍ୟବସ୍ଥା କରୁନାହିଁ କାହିଁକି, ଯାହାଦ୍ୱାରା ସାଧାରଣ ଲୋକ ଏଥିପାଇଁ ହଇରାଣ କାହିଁକି ହବୁ। ଆମେ ବୋମା ମାଡ଼ ହେଇଛି ସାର୍, ବୋମା ମାଡ଼ ହେଇଛି, ଅନୁମାନ ଅଛି 7-8ଟା ବୋମା ମାଡ଼ ହେଇଛି। ତାପରେ ଏଇଠୁ ଉଠିକି ଆସିକି ଆମ ଘରକୁ ଭାଙ୍ଗିବାକୁ ଟ୍ରାଏ କଲେ, ନାଇଁ ନାଇଁ ସାର୍, ବୋତଲ ମାରିଛନ୍ତି ଆଉ ଥଣ୍ଡା ତୋରୁଆଲ ଧରିଛନ୍ତି, ବମ୍ ବି ପକେଇଛନ୍ତି। ଗତ ନଭେମ୍ବର ମାସରେ ସୁଧ କାରବାରକୁ ନେଇ ଗଣ୍ଡଗୋଳ ହେବା ପରେ 20 ଜଣଙ୍କୁ ଗିରଫ କରାଯାଇଥିଲା। ପରେ ଆଉ ଏକ ଗୋଷ୍ଠୀ ସଂଘର୍ଷରେ 77 ଜଣଙ୍କୁ ବାନ୍ଧିଥିଲା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁ ଓ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।